ହାଡ଼ଭଙ୍ଗା ଶୀତରେ ପରିଣତ ବୟସରେ ମଧ୍ୟ ମଉସା ଖଟି ଚାଲିଛନ୍ତି। ନିଜର ଚା ବେପାରଟେ କରି ରାସ୍ତା କଡ଼ରେ ଗୁଜୁରାଣ ମେଣ୍ଟାଉଛନ୍ତି। ତେବେ ତାଙ୍କରି ଚା ପିଇବା ପାଇଁ ଏଠି ଲାଇନ୍ ଲାଗିଥାଏ। ତେବେ କିଭଳି ରହିଛି ତାଙ୍କର ଏହି ବେପାର ବଣିଜ, ଏଭଳି କିଭଳି ଅବସ୍ଥାରେ ସେ ଜୀବନଯାପନ କରୁଛନ୍ତି, ଏହି ପରିଣତ ବୟସରେ କାହିଁକି ସେ ଖଟୁଛନ୍ତି, ଆସନ୍ତୁ ସିଧାସଳଖ ଭାବରେ ତାଙ୍କ ସହିତ ଆଲୋଚନା କରିବା। ତ ସ୍ୱାଗତ କରିବି ପ୍ରତିଦିନ ଟିଭି କି ମଉସା, ପରିଚୟଟା ଦିଅନ୍ତୁ, ନାଁଟା କୁହନ୍ତୁ। ପଦ୍ମନାଭ ସାହୁ। ଏଇ ରାସ୍ତା କଡ଼ରେ କେତେ ବର୍ଷ ହେଲା ବେପାର କଲେଣି ଆପଣ? 45-46 ବର୍ଷ ହେବ। ଘରେ ପରିବାର କିଏ କିଏ ଅଛନ୍ତି? ପୁଅ, ବୋବୁ, ସ୍ତ୍ରୀ। ବର୍ତ୍ତମାନ ପରିସ୍ଥିତିରେ କେତେ ଟଙ୍କା ରୋଜଗାର ହେଇଯାଏ? ଟଙ୍କା 500-600 ଭଳିଆ ରୋଜଗାର ହେଉଛି ଆଉ। ସକାଳେ ରାତି 4ଟାରୁ ଉଠିବା ପରିଶ୍ରମ କ'ଣ କେବଳ ଦେଖୁଛନ୍ତି? ରାତି 4ରୁ ଉଠିକି ଏପଟ ସେପଟ ହେଇକି ଆସିକି ପନିପରିବା ଆଣି ବରମନ୍ଦ କରି ଏମିତି ଚାଲିଛି ଆଉ କ'ଣ କରିବି। ରାତି 4ରୁ ଉଠିବା ପଡ଼ିଯାଏ। ଯେଉଁ ଜିନିଷପତ୍ର ସବୁ ଏଇ ବୟସରେ ବି ଉଠେଇକି ଆସୁଛନ୍ତି, ଆପଣଙ୍କ ଦେହ ସହୁଛି ସବୁ କଷ୍ଟ? କ'ଣ କରିବେ, କଷ୍ଟ ସବୁ ନ ସବୁ ସହିବାକୁ ପଡ଼ିବ ବାଧ୍ୟ ପରିସ୍ଥିତି ପଡ଼ିକି। କ'ଣ ନିବେଦନ କରିବ ସରକାର ପୌର ପ୍ରଶାସନ ପକ୍ଷରୁ? କିଛି ସାହାଯ୍ୟ ମିଳିବ, କିଛି ଆଉ ଦୋକାନ ଘରଟିଏ ମିଳିବ, ଅନ୍ୟ ଅନ୍ୟ ସାହାଯ୍ୟ କିଛି ମିଳିବ। ଯେତେବେଳେ ଲୋକମାନଙ୍କୁ ଚା କପଟେ ବଢ଼େଇ ଦେଉଛନ୍ତି, କିଭଳି ଆନ୍ତରିକତା ରହିଛି ଆପଣଙ୍କର? ବହୁତ ଆନ୍ତରିକ ଚା ସବୁ ଲୋକମାନେ ଆସିକି ପିଉଛନ୍ତି ସବୁ? ଆଜ୍ଞା। କେତେବେଳୁ କେତେବେଳେ ଦୋକାନ ଖୋଲା ରହୁଛି ଆପଣଙ୍କର? 6ଟା ଟଙ୍କା ଖୋଲା ରହୁଛି, ରାତି 8-8:30 ପର୍ଯ୍ୟନ୍ତ। 8:30-8 ପର୍ଯ୍ୟନ୍ତ? ଆଜ୍ଞା। ଏଇଠି ଗାଧୁଆ ପିଧୁଆ, ଖାଇବା ପିଇବା? ଆଜ୍ଞା, ଏଇଠି ଆପଣ ସବୁ। ତେବେ ଦେଖୁଥିଲେ ସିଧାସଳଖ ଭାବରେ ମଉସା ଆମ ସହିତ ଥିଲେ, ତାଙ୍କର ପ୍ରତିକ୍ରିୟା ଥିଲା। ରାତି 4ଟାରୁ ଏଇଠାରେ ହିଁ ତାଙ୍କର ଗାଧୁଆ ପାଧୁଆ, ଖାଇବା ପିଇବା ସବୁକିଛି ଭଲମନ୍ଦ, ଏଇ ଖୋଲା ଆକାଶ ତଳେ ହିଁ ଚା ଦୋକାନ ତାଙ୍କର ଚାଲିଥାଏ। ଲୋକମାନେ ଆସିଲେ ଶ୍ରଦ୍ଧାରେ ଚା କପଟି ବଢ଼େଇ ଦିଅନ୍ତି। ତେବେ ଏଠାରେ ଯେଉଁ ଗ୍ରାହକମାନେ ଅଛନ୍ତି, ସିଧାସଳଖ ଭାବରେ ତାଙ୍କ ସହିତ ଆଲୋଚନା କରିବା। ସ୍ୱାଗତ କରିବି ପ୍ରତିଦିନ ଟିଭିକୁ ଆଜ୍ଞା, ପରିଚୟ ଦିଅନ୍ତୁ। ସମ୍ବିତ କୁମାର ଦଳ, ଯାଜପୁର ବୋଧୁଅ ଆମର ଗାଁ। ମୁଁ ଏଇଠି ICICI ବ୍ୟାଙ୍କରେ 4 ବର୍ଷ ହେଲା ଆଇଡ଼ି ଅଛି। ଆଉ ମୁଁ ଦେଖି ଆସୁଛି ମଉସା ସବୁଦିନେ ରାତି 4ଟାରୁ ଉଠନ୍ତି, ଉଠିକି ଯଦି ଏଇଠି ପାଖରେ ପାଣି ନ ଆସୁଥିବ ସେପଟୁ ପାଣି ବୋହିକି ଆଣନ୍ତି, ପାଣି ଆଣି ଏଠି ଆଞ୍ଚ ଫାଞ୍ଚ ଇଏ କରି ସବୁ ସଜଡ଼ା ସଜଡ଼ି କରି ସିଏ 5ଟା ସୁଦ୍ଧା ଚାହା ଏଠି ଆରମ୍ଭ କରିଦିଅନ୍ତି। କାହିଁକିନା ଲୋକ ଜାଣିଛନ୍ତି ଏଠି ଟିକିଏ ଭଲ ଚାହା ମିଳେ, ଆଉ ତେଣୁକରି ଭିଡ଼ ଜମାନ୍ତି ସକାଳୁ ଆସିକି ଏଇଠି। ଆଉ ଏଇଠି ପାଖରେ ICICI ବ୍ୟାଙ୍କର ସମସ୍ତ ଅଫିସର ଆଉ ସାର୍ମାନେ ସମସ୍ତେ ବି ଏଇଠି ଆସିକି ଚା ପିଅନ୍ତି। ଆମେ ବି ପ୍ରାୟ ଆମ ସମସ୍ତ 4 ଜଣ ଗାର୍ଡ଼ ଏଇଠି ଅଛୁ, ଦେଖି ଆସୁଛୁ ମଉସାଙ୍କର ଡେଲି ଯେଉଁ କାମଟା ବହୁତ, ମାନେ ଏଇ ଯେଉଁ ଖୋଲା ଆକାଶ ତଳେ ଏଇଠି ଯେଉଁ ବସିଛନ୍ତି, କେତେବେଳେ ସେଣ୍ଢ ଆସିକି ତାଙ୍କ ପାଣି ପିଇଦେଲାନି ତ, କେତେବେଳେ ତାଙ୍କର ଯେଉଁ ଡଷ୍ଟବିନ୍ରୁ ଚା ପତେଇକି ଇଏ ନେଇଗଲାଣି। ତେଣୁକରି ଆମେ ବି ପ୍ରାୟ ଯେତେବେଳେ ଆମ କୁଆଡ଼େ ଯାଆନ୍ତି, ଟିକିଏ ହୋଟେଲ ଫୋଟେଲକୁ ଯାଆନ୍ତି, ଆମକୁ ବି କହିକି ଯାଆନ୍ତି ଏ ସାର୍ ଟିକିଏ ଅନେଇଥିବେ କରିଥିବେ, ଆମେ ତାଙ୍କୁ ଏ ବାବଦରେ ଖୁବ୍ ସହଯୋଗ କରୁ। ଯଦି ସରକାରଙ୍କ ତରଫରୁ, ବ୍ୟାସନଗର ମ୍ୟୁନିସିପାଲିଟି ତରଫରୁ ତାଙ୍କୁ ଯଦି କେଉଁଠି କ୍ୟାବିନ୍ ଖଣ୍ଡେ କି କେଉଁଠି ଘର ଖଣ୍ଡେ ଯୋଗାଇ ଦିଆଯାଆନ୍ତା, ତାହେଲେ ମଉସା ଆଉ ଟିକିଏ ଭଲ ଭାବରେ ଜୀବନଯାପନ କରିପାରନ୍ତେ। କାହିଁକିନା ସେ ଏଇଠି ବସିବେ, ଏଇଠି ଗାଧେଇବେ, ଏଇ ତାରିଣୀ ହୋଟେଲରେ ଯିବେ ଖାଇବାକୁ, ପୁଣି ରାତିରେ ସେଇ ତାରିଣୀ ହୋଟେଲରେ ଯିବେ ଖାଇବାକୁ, ଖାଇକି ଆସିକି ସେ ମେଡ଼ିକାଲ ପଛପଟେ ଗୋଟେ ଘର ଅଛି, ସେ ସେଇଠି ଶୁଅନ୍ତି। ଏଇଟା ତାଙ୍କର ଆଜିକାଲିକ କଥା ନୁହେଁ, ପ୍ରାୟ 46 ବର୍ଷ ହେଲା ସେ ଯେଉଁ କହୁଛନ୍ତି, ଏଇଠି ବହୁତ ସଂଘର୍ଷର ସହିତ ଯାଜପୁର ରୋଡ଼ରେ ସେ ଚାହା ଦୋକାନ କରି ଜୀବନ ଅତିବାହିତ କରୁଛନ୍ତି। ତେଣୁକରି ଆମର ପ୍ରଶାସନକୁ ଅନୁରୋଧ, ତେଣୁକରି ତାଙ୍କୁ କେଉଁଠି ଗୋଟେ ନିର୍ଦ୍ଦିଷ୍ଟ ଭାବରେ କେବିନ୍ ଖଣ୍ଡେ ହଉ କି ଘର ଖଣ୍ଡେ ହଉ ବସେଇଲେ, କାହିଁକିନା ସିଏ ନିଜେ ଫିଜିକାଲି ହ୍ୟାଣ୍ଡିକ୍ୟାପ୍ ଅଛନ୍ତି, ଆଉ ତେଣୁକରି ସିଏ ବହୁତ ମାନେ ସଂଘର୍ଷର ସହିତ, ତାଙ୍କର 2ଟା ପୁଅ ଅଛନ୍ତି, ପୁଅମାନଙ୍କୁ ବଡ଼ କରୁଛନ୍ତି, ପାଠ ପଢ଼େଇ ଇଏ କରିକି ତାଙ୍କର କାହାଣୀ ଆମକୁ ସବୁ କୁହନ୍ତି, ଆଉ ତେଣୁକରି ଏଇସବୁ କଥା ତାଙ୍କୁ ଟିକିଏ ଆମ ଯେଉଁ ମିଡ଼ିଆ ମାଧ୍ୟମରେ ମୁଁ କହି ରଖୁଛି ଯେ ଟିକିଏ ତାଙ୍କୁ ଟିକିଏ କୋଅପରେଟ୍ କଲେ ସରକାର, ଆଉ ଟିକିଏ ସିଏ ଭଲ ଭାବରେ ଏ ଯେଉଁ ଶେଷ ମୁହୂର୍ତ୍ତରେ ଟିକିଏ ଖୁସି ଅନୁଭବ କରନ୍ତେ।
धन्यवाद। देखुले सीधा सड़क भाव में मऊसा दीर्घ 46 वर्षर संघर्ष रास्ता कड़े खोला आकाश तले चा बेपार कर निजर पर मेटाऊना कौन सी बड़लोक होवार स्वप्न ना कौन सी कोटिपति होवार लक्ष्य केवल पेट पटनापी प्रकार खोला आकाश तले खटी चली ते पौर प्रशासन पक्षर तांकु दुकान घर खंडे जगैदे परिणति बयसर अंत पक्षे मऊसा सुख स्वच्छंदे निज जीवन अतिवाहित करते दुकान घरटे पाई निजर व्यवसाय खुशी जीवन जापन करते। जाजपुर रोड दास प्रतिदिन टीवी।